ଖଡ଼ିଆଙ୍କ 5 ବର୍ଷର ସୁରକ୍ଷା ଖର୍ଚ୍ଚକୁ ନେଇ ଥମୁନି ବିବାଦ। ହେଲିକପ୍ଟରରେ 12 କୋଟି, ଚାର୍ଟର୍ଡ ଫ୍ଲାଇଟ୍ରେ 50 କୋଟି। ବିକେ ପାଣ୍ଡିଆଙ୍କ ସୁରକ୍ଷା ବ୍ୟବସ୍ଥାରେ ଲାଗିଛନ୍ତି 74 ପୋଲିସ। ଆର୍ଟିଆଇ ତଥ୍ୟ ସମ୍ପୂର୍ଣ୍ଣ ସତ ବୋଲି ସୂଚନା ଅଧିକାର କର୍ମୀଙ୍କ ପୁଣି ଦମ୍ଭୋକ୍ତି। କେସ୍ ଦେଇ ମିଛରେ ପୋଲିସ ଫସାଉଥିବା ଅଭିଯୋଗ। ଦସ୍ତଗତ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବ୍ ଯିବ କି? କେନ୍ଦ୍ରୀୟ ସଂସ୍ଥା ଏହାର ତଦନ୍ତ କରିବାକୁ ସୂଚନା ଅଧିକାର କର୍ମୀଙ୍କ ଆହ୍ୱାନ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଯେକୌଣସି ଗୋଟେ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ରାଜ୍ୟରେ ଗତ 5 ବର୍ଷ ଭିତରେ ହେଲିକପ୍ଟରରେ 12 କୋଟି ଏବଂ ଚାର୍ଟର୍ଡ ଫ୍ଲାଇଟ୍ରେ 50 କୋଟି ଖର୍ଚ୍ଚ କରିଛନ୍ତି ଭିକେ ପାଣ୍ଡିଆନ। ରାଜ୍ୟରେ 74 ପୋଲିସ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ଲାଗିଛନ୍ତି। ଆଜି ପୁଣି ଥରେ ପ୍ରେସମିଟ୍ କରି ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ବୋଲି ଦମ୍ଭୋକ୍ତି ଭରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ପୋଲିସ କମିଶନର ତଥ୍ୟକୁ ମିଥ୍ୟା କହି ଗତ 2 ତାରିଖରେ ଶହୀଦନଗର ଥାନାରେ କେସ୍ ଦେଇଛନ୍ତି। ହେଲେ ଯାହା ସତ ତାହା ରାଜ୍ୟବାସୀଙ୍କ ସାମ୍ନାରେ ଆସିବା ଦରକାର। ଏଥିପାଇଁ ସିସିଟିଭି ଫୁଟେଜ୍ ଓ ରିପୋର୍ଟର ଫୋରେନ୍ସିକ୍ ଯାଞ୍ଚ ପାଇଁ ଦାବି କରିଛନ୍ତି। ଏହାସହ ଏହାର ତଦନ୍ତ କେନ୍ଦ୍ରୀୟ ସଂସ୍ଥା କରୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି କହିଛନ୍ତି ପ୍ରଦୀପ ପ୍ରଧାନ। ଆମେ ଅନୁଭବ କରୁଛୁ ଯେ ଭିକେ ପାଣ୍ଡିଆନଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ ବା ତାଙ୍କୁ ପ୍ରେସରାଇଜ୍ କରାଯାଇଛି। ସେ ଏଭଳି ଏକ ଷ୍ଟେଟମେଣ୍ଟ ଦେଇଛି ଆମମାନଙ୍କ ବିରୁଦ୍ଧରେ, ଯେଉଁଟାକି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ଏବଂ ଯଦି ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ଯାହା ହେବ ଆମେ ତାକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ। ଏବଂ ଆମେ ବି ଏବେ ବି ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ସ୍ୱୀକାର କରୁଛୁ, ଆଗରୁ ବି କହିଛୁ, ଏବେ ବି କହୁଛୁ, ଆମେ ଯେଉଁ ତଥ୍ୟ ଦେଇଛୁ ଆମେ କିଛି ମ୍ୟାନୁଫ୍ୟାକ୍ଚର୍ଡ ଇନଫର୍ମେସନ୍ ଦେଇନୁ। ସେ କମ୍ପ୍ଲେନ୍ସ ନମ୍ବର ପୋଲିସର କି ନୁହଁ ସେ କଥା ଡିସିପି କି ତାଙ୍କ ସିପି ସ୍ପଷ୍ଟ କରନ୍ତୁ, ଦେଇଛନ୍ତି କି ନାହିଁ। ଆଉ ଆମେ ଯେଉଁଟା ଦାବି କରୁଛୁ ବାରମ୍ବାର, 1 ମାର୍ଚ୍ଚ 11 ତାରିଖ 4:23 ସମୟର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉ। ଆମେ ମଧ୍ୟ ଆଇଆଇସିଙ୍କ ନାଁରେ ଏଫ୍ଆଇଆର୍ ଦେବୁ ଏବଂ ତାଙ୍କୁ ଇନକ୍ୱାରି ପରିସରଭୁକ୍ତ କରାଯାଉ ବୋଲି ଆମେ ଦାବି କରୁଛୁ। ସେପଟେ ଆର୍ଟିଆଇ ତଥ୍ୟ ଉପରେ ପାଣ୍ଡିଆନ କାହିଁକି ଏଯାଏଁ ପ୍ରତିକ୍ରିୟା ରଖିଲେନି ବୋଲି ପ୍ରଶ୍ନ କରିଛି ବିଜେପି। ବିଜୁ ଜନତା ଦଳର ଜଣେ ସାଧାରଣ ନେତା ପାଇଁ ପୋଲିସ ସାମ୍ବାଦିକ ସମ୍ମିଳନୀ କଲା, ଏଥିପାଇଁ ପୋଲିସ ଉପରେ କିଏ ଚାପ ପକାଇଥିଲା? ଆର୍ଟିଆଇ ଆଣିଥିବା 2ଟି ଚିଠିକୁ ଭୁଲ କି ତାହା ସ୍ପଷ୍ଟ କରୁ ପୋଲିସ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ତଥ୍ୟ ସେମାନେ ରଖିଥିଲେ ଗଣମାଧ୍ୟମ ସାମ୍ନାରେ ଯେ ପାଣ୍ଡିଆନ ବାବୁଙ୍କ ପାଇଁ 74 ଜଣ ସିକ୍ୟୁରିଟି ଗାର୍ଡ କାମ କରୁଛନ୍ତି, ପୋଲିସ ସୁରକ୍ଷା ଦେଇଛି, 74 ଜଣ ପୋଲିସ କର୍ମୀ ସୁରକ୍ଷାରେ ଅଛନ୍ତି, ତାକୁ ନେଇକରି ଭିକେ ପାଣ୍ଡିଆନ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛୁ, ଓଡ଼ିଶା ପୋଲିସକୁ, ଭୁବନେଶ୍ୱର ପୋଲିସକୁ କିଏ ବାଧ୍ୟ କଲା, ସେମାନଙ୍କ ଉପରେ କିଏ ଚାପ ପକାଇଲା ଯେ ଏଇଭଳି ବିଜୁ ଜନତା ଦଳ ଜଣେ ସାଧାରଣ ନେତାଙ୍କ ପାଇଁ ସେମାନେ ଆସିକି ସାମ୍ବାଦିକ ସମ୍ମିଳନୀ କଲେ? ଏଇ ଯେଉଁ ଘଟଣାରେ ସେମାନେ ସୂଚନା ଅଧିକାରରେ ଯେଉଁ 2ଟି ଚିଠି ସାମ୍ନାକୁ ଆଣିଛନ୍ତି, ଓଡ଼ିଶା ପୋଲିସ ପ୍ରଶାସନ କହୁ ସେ 2ଟା ଯାକ ଚିଠି ହେଉଛି ଭୁଲ। ଭିକେ ପାଣ୍ଡିଆନଙ୍କ ସୁରକ୍ଷାରେ 74 ପୋଲିସ ନିୟୋଜିତ ଥିବା ତଥ୍ୟ ପ୍ରମାଣ ସହ ଏହାର ହିସାବ ଦେଇଥିଲେ ସୂଚନା ଅଧିକାର କର୍ମୀ। ପରେ ପାଣ୍ଡିଆନଙ୍କଠୁ ସୁରକ୍ଷା ପ୍ରତ୍ୟାହାର ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଦାବି କରିଥିଲା ବିଜେପି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଚଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।